ଆଜି ତେଲେଙ୍ଗାନା ଓ ତାମିଲନାଡୁ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ବିକାଶମୂଳକ କାର୍ଯ୍ୟର ମୂଳଦୁଆ କରିବେ। ପ୍ରଧାନମନ୍ତ୍ରୀ ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସ୍କୁ ଶୁଭାରମ୍ଭ କରିବା ସହ ତେଲେଙ୍ଗାନାରେ 11,300 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ପ୍ରକଳ୍ପର ମୂଳଦୁଆ ପକାଇବେ। ଏହି ସମୟରେ ତେଲେଙ୍ଗାନାରେ ପରେଡ୍ ଗ୍ରାଉଣ୍ଡରେ ଆୟୋଜିତ ଏକ ସାଧାରଣ ସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପରେ ଏମ୍ସ, ବିବିନଗର ଏବଂ 5ଟି ଜାତୀୟ ରାଜପଥ ପ୍ରକଳ୍ପର ମୂଳଦୁଆ ପକାଇବେ। ପ୍ରଧାନମନ୍ତ୍ରୀ 11:45 ସିକନ୍ଦରାବାଦ ରେଳ ଷ୍ଟେସନର ପୁନର୍ବିକାଶର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ହାଇଦ୍ରାବାଦ ସିକନ୍ଦରାବାଦ ଯୁଗ୍ମ ସହର ଅଞ୍ଚଳର ଉପାନ୍ତ ବିଭାଗରେ 13ଟି ନୂତନ ମଲ୍ଟି ମୋଡାଲ୍ ପରିବହନ ସେବାକୁ ଫ୍ଲାଗ୍ ଅଫ୍ କରିବେ ଏବଂ ଯାତ୍ରୀମାନଙ୍କୁ ଏକ ଦ୍ରୁତ ସୁବିଧାଜନକ ତଥା ଆରାମଦାୟକ ଯାତ୍ରା ବିକଳ୍ପ ଯୋଗାଇବେ। ଏମ୍ସ, ବିବିନଗରରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। 1,350 କୋଟିରୁ ଅଧିକ ମୂଲ୍ୟରେ ଏମ୍ସ ବିବିନଗର ବିକଶିତ ହେଉଛି। ସେହିପରି ପ୍ରଧାନମନ୍ତ୍ରୀ ତାମିଲନାଡୁରେ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ଚେନ୍ନାଇ ବିମାନବନ୍ଦରରେ ମୋଟ 2,437 କୋଟି ଟଙ୍କା ବ୍ୟୟରେ ସ୍ଥାପିତ ଅତ୍ୟାଧୁନିକ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ୍ ବିଲ୍ଡିଂ ସମେତ ସେ ଅନେକ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିବେ। ଏହି ପରିଦର୍ଶନକୁ ଦୃଷ୍ଟିରେ ରଖି ସାରା ସହରରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ପାଇଥିବା ବେଳେ ବିସ୍ତୃତ ଟ୍ରାଫିକ୍ ଡାଇଭର୍ସନ୍ କରାଯାଇଛି।